ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଚାଲିଲୁ ବେତନଟି। ବେତନଟିରେ ମୋର କୁତୁ ବାପା ଡାନ୍ସ ଶିଖୁଛି, ତ ଡାନ୍ସ କ୍ଲାସ୍ରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେଠି ସାର୍ ଆସି ସାରିଥିଲେ। ସାର୍ ଆସିଲା ପରେ ତାଙ୍କର ଯେଉଁ ଡାନ୍ସ ଷ୍ଟୁଡ଼ିଓର ନାଁ ହେଲା ଭୂମି ଡାନ୍ସ ଷ୍ଟୁଡ଼ିଓ। ଏଠି ସାମ୍ନାରେ ଲେଖା ହେଇଛି ବି, ପଢ଼ିପାରିବେ, ଭୂମି ଡାନ୍ସ ଷ୍ଟୁଡ଼ିଓ। ତ ସେଠି ସରିଲା ପରେ ଯାହାର ପ୍ରୋସେସ୍ ତାଙ୍କର, ଫାଷ୍ଟ ଟିକେ ଡିଆଁ କୁଦା। ଡିଆଁ କୁଦା ଛୁଆ ନ କରିଲେ ତ ଡାନ୍ସ କରିବେନି, ଜାଣିଛ ତ। ଡାନ୍ସର ଭିଡ଼ିଓ ଏଲାଉ ନାହିଁ ବୋଲି ମୁଁ କରିନି। ତ ଡାନ୍ସ ସରିଲା ପରେ ଆସିକି ଆମେ ମୀନା ବଜାର ପହଞ୍ଚିଗଲୁ। ମୀନା ବଜାର ପହଞ୍ଚୁ ପହଞ୍ଚୁ ଫାର୍ଷ୍ଟରେ ତ ଚଷମା ଦୋକାନ ପଡ଼ିଲା। ସେଠି ଚଷମା ଦୋକାନରେ ଟିକେ ଆଖି ପଡ଼ିଗଲା ମୋର। ଚାଲ ଟିକେ ଚଷମା ଟ୍ରାଏ କରିନେବା, ଭଲ ଲାଗିଲେ ଗୋଟେ ନେବି, ନହେଲେ ନେବିନି। ତ ଟ୍ରାଏ କଲି। ମୋ କୁତୁ ବାପାକୁ ପଚାରୁଛି, ଦେଖ, ଚଷମାଟା ଭଲ ଲାଗୁଛି ମୋତେ? ସିଏ ତାର କହୁଛି, ହଁ, ଭଲ ଦେଖାହେଉଛି। ମୁଁ କହିଲି, ହଉ ତାହେଲେ ନେଇଯିବା ଗୋଟେ। ଆଉ ପୁଣି ନେକ୍ସଟ ଆଉ ଗୋଟେ ଚଷମା ଦେଖିଲି ଯେ ସେଇଟା ଟିକେ ସ୍କ୍ରାଚ୍ ହେଇଯାଇଛି, ଭଲ ଲାଗିଲାନି ସିଏ। ମୁଁ ଭାବିଲି ସେଇଟା ନେବି, ତ ନାଇଁ, ଯେଉଁଟା ଫାଷ୍ଟ ଚଏସ୍ କରିଥିଲି ସେଇଟାକୁ ନେଇକି ଆସିଲି। ଆଉ ହଁ, ମୁଁ ଫାଷ୍ଟରୁ କହିଦେଉଛି, ମୋ ବେଣୀ ଦେଖି କେହି କିଛି କହିବନି, କାରଣ ମୋର ବହୁତ ଚୁଟି ଥିଲା, ଖସି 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 ଏମିତି ହେଇଗଲା। ତ କୁହନ୍ତିନି ସେ ଯେଉଁ ମୂଷା ନାଙ୍ଗୁଡ଼ ପରି ହେଇଯାଇଛି। ଛାଡ଼ନ୍ତୁ ସେ କଥା। ତ ସେଠୁ ସାରି ଆସିକି ପୁଣି ଆଉ ଗୋଟେ ଚଷମା ଦୋକାନ ପହଞ୍ଚିଲୁ। ସେଠି ପସନ୍ଦ ଲାଗିଲାଣି। ନେକ୍ସଟ ଜୋତା ଦୋକାନକୁ ଗଲୁ। ଜୋତା ଟିକେ ଟ୍ରାଏ କଲି। ଜୋତା ଟ୍ରାଏ କରିସାରିଲା ପରେ ମୋତେ କିଛି ଖାସ୍ ଲାଗିଲାନି, କାରଣ ମୁଁ ତ ରଥମେଳାରୁ ଆଗରୁ ଆଣିସାରିଛି। ତ ମୁଁ କହିଲି, ନାଇଁ, ନେବିନି। ସେଠୁ ଆସିଲା ପରେ ଛୁଆକୁ କହିଲି, ତାକୁ ଦୁଇଟା ଅପସନ୍ ଦେଲି। ମୁଁ କହିଲି, ତୁ ରାମଦୋଳିରେ ବସିବୁ କି ଏ ଦୋଳିରେ ବସିବୁ? ସେ କହୁଛି, ନା, ମୁଁ ଏଇ ଦୋଳିରେ ବସିବି। ମୁଁ କହିଲି, ଠିକ୍ ଅଛି, ଚାଲ, ତୋତେ ଏଇ ଦୋଳିରେ ବସେଇ ଦେଉଛି। ତ ସେ ଯାଇକି ଏ ଦୋଳିରେ ବସିଲା। ତାକୁ କ'ଣ କଲେ କି ସେ ତାକୁ ଯେତେ ଥର ଦୋଳିରେ ବସିବାକୁ କହୁଛନ୍ତି, ବସି ଯାଉଛି, ଓହ୍ଲେଇ ଯାଉଛି। ପୁଣି ତା ଡ୍ରେସ୍ କଲର୍ ଚଏସ୍ରେ ତାକୁ ଗୋଟେ ଦୋଳି ଦେଇଦେଲେ। ସେ ତାର ବସିକି ଝୁଲିଲା। ଝୁଲିଲା ପରେ ମୁଁ ମୋର କ'ଣ କଲି, ତାର ଟିକେ ଭିଡ଼ିଓ ବନେଇଦେଲି। ତାକୁ କହିଲି, ତୁ ଟିକେ ହାଇ କରିଦେ। ହାଇ କରିସାରିଲା ପରେ ଏଠି ଆସିକି ଆମର ସାର୍ ଠିଆ ହେଇଯାଇଛନ୍ତି। ସାର୍ଙ୍କୁ ଟିକେ କ୍ୟାମେରା ସାମ୍ନାକୁ ନେଇ ଆସିଲି। ଆସି ସାରିଲା ପରେ ଇଏ ତାର ଚରକିରେ ବୁଲୁଛି ଏମିତି, ତାକୁ ଆଉ ଥରେ ଟିକେ ଭିଡ଼ିଓ କରିଦେଲି। ପୁଣି ଭିଡ଼ିଓ କରିକି ତାକୁ କହୁଛି, ହାଇ କର, ଗୋଟେ ଫ୍ଲାଇଂ କିସ୍ ଦେ। ସେ ତାର ମୋର କଥା ଶୁଣିବାର ନାହିଁ। ହଉ, ସେ ତାର ଘୁରୁଥାଉ, ମୁଁ ମୋର କ୍ୟାମେରା ସାମ୍ନାରେ ଆସିକି ଟିକେ ଦୋଳି ଦେଖେଇଦେଲି। ଦୋଳି ଦେଖେଇ ସାରିଲା ପରେ ତାକୁ ପୁଣି କହୁଛି, ମୁଁ କ୍ୟାମେରା ସାମ୍ନାରେ ହାଇ କର। ସେ ଶୁଣିଲେ ସିନା, ସିଏ ଶୁଣିଲାନି। ମୋର ଏପଟରେ ଆସିକି ଦୋଳି ଦେଖେଇଦେଲି, କାରଣ ମୁଁ ତ ବହୁତ ଖୁସି ଥିଲି ଦୋଳି ଚାଲୁଛି ବୋଲି। ମୋତେ ବି ଦୋଳିରେ ବସିବା ପାଇଁ ଇଚ୍ଛା ହେଉଥିଲା। ସେଇ ଭିତରେ ତାର ଦୋଳି ଝୁଲା ସରିଗଲା। ଝୁଲିଲା ସରିଲା ପରେ ଏଠି ଆମେ ଆସିକି ଲଙ୍କା ଚପ୍, କୋବି ପକୋଡ଼ି ଟିକେ ଖାଇ ଦେଇଥିଲୁ। ଖାଇସାରିଲା ପରେ ସେ ମୋତେ କହୁଛନ୍ତି, କ୍ୟାମେରାରେ ଟିକେ ଚାହିଁକି ହସିଦେ। ମୁଁ ଟିକେ ମରିକି ହସ ମାରିଦେଲି। ସେଠି ଠିଆ ହେଇ ଖାଇବା ପାଇଁ ଭଲ ଲାଗିଲାନି, କାରଣ ବହୁତ ଭିଡ଼ ଥିଲା। ସେଠୁ ଆସିକି ବୁଲି ବୁଲି, ଖାଇ ଖାଇ, ବୁଲି ବୁଲି, ଖାଇ ଖାଇ, ଖାଇ ଖାଇ ଭିଡ଼ିଓଟିକୁ ଏଠୁ ଏଣ୍ଡ କଲି। ଜୟ ଜଗନ୍ନାଥ, ରହୁଛି।